ସିଏ କାମ କେଉଁ ସିମେଣ୍ଟରେ କରୁଛନ୍ତି ସେଗୁଡ଼ା ଆମର କିଛି ବୁଝିବାର ନାହିଁ। ତାକୁ ଗମେଣ୍ଟ କିଏ ଦେଇକି କେମିତି କାମ କରୁଛନ୍ତି କାଇଁ କହିଲ? ନବୀନ ପଟ୍ଟନାୟକ କାମ ବା ନବୀନ ବାବୁ ଦେଇଛନ୍ତି। କିଏ ଏରିଂ ଅଫିସିଆଲ୍ସ ଥିବେ ବା କଣ୍ଟ୍ରାକ୍ଟର ଥିବେ ତାଙ୍କ ଏଗେନଷ୍ଟରେ ବି ପେନାଲ୍ଟି ବା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆହେବ। ଗିଳି ଦେଲେ ଖାଇଦେଲେ ଆଉ ଲୁଟି ବି ନେଲେ କେନ୍ଦ୍ରାପଡ଼ାରେ ଜେଇ ସରକାର। ଜଳସମ୍ପଦ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଶିଖର ଚୁଇଁଛି ଦୁର୍ନୀତି। ଜେଇ ଏତେ ଶକ୍ତିଶାଳୀ ହୋଇଛନ୍ତି ଯେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ଗଣମାଧ୍ୟମକୁ ମଧ୍ୟ ଦେଖାଉଛନ୍ତି ନାଲି ଆଖି। ଦେଖନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ଅଞ୍ଜନ ବଳଙ୍କୁ ଦୁର୍ନୀତି କଥା ପଚାରିଲେ କେମିତି ଚିହିଁକି ଉଠୁଛନ୍ତି। ଇଏ ହେଉଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିଭାଗର ଜେଇମାନଙ୍କ କଥା। ଆଜ୍ଞା ଆଜ୍ଞା କ'ଣ କହିବେ? କିଛି କହିବାର ନାହିଁ, ଯାହା ଆପଣ ଯାହା କହିବା କଥା କୁହନ୍ତୁ, ଆମର କିଛି କହିବାର ନାହିଁ। ଜେଇଙ୍କ ଇସାରାରେ ଚାଲୁଛି କେନ୍ଦ୍ରାପଡ଼ାର ବିକାଶର କାମ। ଯୋଜନାର ଅର୍ଥ ଲୁଟୁଛନ୍ତି ଠିକାଦାର ଓ ଜେଇ, ଆଉ ସବୁ ଦେଖି ଚୁପ୍ ରହୁଛନ୍ତି ବିଧାୟକ ସାଂସଦ ମନ୍ତ୍ରୀ। ଅଫିସି ପୋଖରୀରେ ଭାସୁଛନ୍ତି ଏମାନେ, ସାଧାରଣ ଲୋକଙ୍କ ଝାଳବୁହା ଅର୍ଥରେ ଠିକାଦାର ଓ ଜେଇ ଲଗାଉଛନ୍ତି ଚୂନ। ଗୋଟିଏ ସ୍ଥାନରେ ଜେଇ ଦେଖାଉଛନ୍ତି ନାଲି ଆଖି, ଆଉ ଗୋଟିଏ ସ୍ଥାନରେ ସରକାରୀ ବାବୁଙ୍କ ମୁହଁରେ ତୁଣ୍ଡି। ଏଠି ଜଳସମ୍ପଦ ବିଭାଗର କାମ ଚାଲିଥିବା ବେଳେ କାମ ହେଉଛି ନିମ୍ନମାନର, ମାଟି ଓ ବାଲି ଗୋଳାଇ ତିଆରି ହେଉଛି ଜଳସମ୍ପଦ ବିଭାଗର କାମ। ଆଉ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ପଡ଼ୋଶୀ ଜିଲ୍ଲାରେ କେମିତି ଯୋଜନା ଗିଳୁଛନ୍ତି ତାଙ୍କର ଜେଇ ଦେଖନ୍ତୁ। ଆପଣ କହୁଛୁ ମୁଁ କ'ଣ, ଆପଣ ମୋତେ କହିଲେ କ'ଣ ହବ? ଆପଣ ତ ଏଠି ତଦାରଖ କରୁଛନ୍ତି, ତଦାରଖ ମୁଁ ଅଫିସରଙ୍କୁ କହିଛି। ଅଫିସର କ'ଣ କହୁଛନ୍ତି? ଅଫିସର ଆସିଥିଲେ ଦେଖିଛନ୍ତି ଆପଣ, ପୁଣି ଆଜି ମଧ୍ୟ ସେଇ ଆପଣ ମୋତେ କାହିଁକି ପଚାରୁଛନ୍ତି? ମୁଁ କିଛି ବୁଝିନି, ଆପଣ ଅଫିସରଙ୍କୁ ପଚାରନ୍ତୁ। ରେଟ୍ ନ ସିମେଣ୍ଟ ଆଉ ଭଲ ସିମେଣ୍ଟ ଚାଲିଛି? ହଁ ଭଲ ସିମେଣ୍ଟ ଚାଲିଛି। ହଁ ଆଜ୍ଞା, 2021 ମସିହା ସିମେଣ୍ଟ ଆପଣ କହୁଛନ୍ତି ଭଲ ସିମେଣ୍ଟ ଚାଲିଛି। କେନ୍ଦ୍ରାପଡ଼ାରେ ଜେଇ ସରକାର, ଜେଇଙ୍କ ହାତରେ ରିମୋଟ କଣ୍ଟ୍ରୋଲ, ପିସି ଖାଇ ନେତା ବି ଚୁପ୍, ପିସି ମୋଷ୍ଟ ଅଫ୍ ର ଉଡ଼ିଛି ଧଜିଆ। ଆଉ ଏହି ଖବର ଅର୍ଗସରେ ଲୋକଲୋଚନକୁ ଆସିବା ପରେ ଏବେ ଜିଲ୍ଲାପାଳ କହିଛନ୍ତି ଘଟଣାର ତଦନ୍ତ ହେବ, ଯିଏ ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରଭାବଶାଳୀ ଜେଇଙ୍କ ବିରୋଧରେ ଆକ୍ସନ ନେଇପାରିବ ତ ବିଭାଗ? 22 ତାରିଖ ଦିନ ହିଁ ଆମେ ଅଲ୍ ଇରିଗେସନ୍ ଆଉ ଡ୍ରେନେଜ୍ ପ୍ରୋଜେକ୍ଟର ଗୋଟେ ରିଭ୍ୟୁ ରଖୁଛୁ। ଚିଫ୍ ଇଞ୍ଜିନିୟର ବି ଭୁବନେଶ୍ୱରରୁ ଆସୁଛନ୍ତି, ଯେହେତୁ ଏଇଟା ଗୋଟେ ଟେକ୍ନିକାଲ ମ୍ୟାଟରଟା, ଆପଣମାନେ ଏଇଟା ରେଜ୍ କଲା ପରେ ଏଇ ଯେଉଁ ସ୍ପେସିଫିକ୍ ଜିନିଷଟାକୁ ବି ମୁଁ ଇନ୍ସଟ୍ରକ୍ସନ୍ ଦେବି, ସେମାନେ ଇନ୍ସପେକ୍ସନ୍ କରନ୍ତୁ। ଆଉ ଯଦି ବି କ୍ୱାଲିଟି ଏବଂ ମ୍ୟାଟେରିଆଲରେ କିଛି ସ୍ପେସିଫିକେସନ୍ ଆଜ୍ ପର୍ ଖରାପ ରହିବ, ତାକୁ ଡେଫିନେଟଲି ସେମାନେ ରିପ୍ଲେସ୍ କରିବେ, ଏବଂ ଯିଏ ଏରିଂ ଅଫିସିଆଲ୍ସ ଥିବେ ବା କଣ୍ଟ୍ରାକ୍ଟର ଥିବେ ତାଙ୍କ ଏଗେନଷ୍ଟରେ ବି ପେନାଲ୍ଟି ବା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆହେବ। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ଘଟଣାକୁ ନିନ୍ଦା କରିଛନ୍ତି ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ପିସି ସରକାର ଚାଲିଥିବା କଥା କହିଛନ୍ତି ସାଧାରଣ ଜନତା। ଆମେ କାହାକୁ ଛାଡ଼ିବୁ ନାହିଁ, ଏହାର ତଦନ୍ତ କରାଯାଉ, ଦୋଷୀଙ୍କୁ ଦଣ୍ଡ ଦିଆଯାଉ, ଏବଂ ତା ସହିତ ଯେଉଁ ସରକାରୀ କର୍ମଚାରୀମାନେ ଆ ପଛରେ ରହି ଏଭଳି ସରକାରୀ ଧନ ଲୁଟ୍ କରିବାରେ ସାହାଯ୍ୟ କରୁଛନ୍ତି ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ। ଏଇ ଯେଉଁ ମାନେ ଏଇ ସରକାର ସେଟାକୁ ତଦାରଖ କରୁନାହାନ୍ତି, ଜେଇ ଆଉ ଠିକାଦାର ମାନେ ଇଏରେ ପିସି ନେଇକିନି କାମ କରୁଛନ୍ତି। ସେଟା ନିମ୍ନମାନର କାମ ହେଉଛି, ମାନେ ଓଲ୍ଡ ଷ୍ଟକ୍ ସିମେଣ୍ଟରେ କାର୍ଯ୍ୟ ହେଉଛି, ତା ବି ଚାଷୀ 5 ଟଙ୍କା ବିଲକୁ ପାଇପାରୁନି। ଏମାନେ ସମସ୍ତେ ସରକାରଙ୍କର ହାତ ବାରିଶି, ଖାଇଲେ କେତେ ନ ଖାଇଲେ କେତେ ଆଜ୍ଞା କେହି କହିପାରିବେ ନାହିଁ, ଯିଏ ଖାଇଗଲା ସେ ତରିଗଲା। ଇଏ ସରକାରଙ୍କର ଯେଉଁ ନିମ୍ନମାନର କାମ ହେଉଛି ତା ପାଇଁ ଦାୟୀ ହେଉଛନ୍ତି ଏକମାତ୍ର ଆମର ଉଚ୍ଚପଦସ୍ଥ ଅଧିକାରୀମାନେ। ଭୋଟ୍ରେ ଆମେ ପିସି ଖାଇବୁ, ଇନ୍ଦିରା ଆବାସରେ ପିସି ଖାଇବୁ, ଆମେ ଖାଇ ଖାଇ ଆଜ୍ଞା ଆମ ହାତ ପୁରା ବିନ୍ଦି ହେଇଗଲାଣି, ଚାଉକି କରିକରି ଆମ ରକ୍ତ ପୁରା ଆଜ୍ଞା ଅବର୍ଜନା ପୂରଣ ହେଇଗଲାଣି ଆଜ୍ଞା। ଆଡି ବିଭାଗର ଧର୍ମ ପୁଅ ଜେଇ, ପାୱାରଫୁଲ ଜେଇ, ବିଭାଗୀୟ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଡାହାଣ ହାତ ଏଇ ଜେଇଙ୍କ ଦାଦାଗିରି। ପ୍ରଶ୍ନ ପଚାରିଲେ ଠେଲି ଦେଉଛନ୍ତି ବୁ, ଆଉ କହୁଛନ୍ତି ମୋ ସରକାର ମୋ ପକେଟ୍ରେ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆର୍ଡି ବିଭାଗରେ ଚାଲିଥିବା ଜେଇ ସରକାରର କଥା। ଜଳସମ୍ପଦ ବିଭାଗ ପରେ ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗ, ମନ ଇଚ୍ଛା ଚାଲିଛି କାମ, ଆଖିରେ ଅଙ୍ଗୁଳି ଗେଞ୍ଜି ସରକାରୀ ଯୋଜନା ହେଉଛି ବାଟବଣା, ହେଲେ ଏହା ଉପରେ କାହାର ନଜର ନାହିଁ। ଆଉ ଏହି ଦୁର୍ନୀତି ପଦାକୁ ଆସିବା ପରେ ସରକାର ନେବେ ତ ଆକ୍ସନ? ବିରୋଧୀ ପୁରୁଷ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।